ପ୍ରଥମ ଆକ୍ରମଣ ଦ୍ୱିତୀୟାର୍ଦ୍ଧର କେଉଁ ଦଳ କରୁଛି? ଯୋଜନା ଚାଲିଛି, କାଉଣ୍ଟର ଆଟାକର ଯୋଜନା ସୂକ୍ଷ୍ମ ଭାବରେ ଅନ୍ୟପଟେ ବଜରଙ୍ଗୀ ଭାଇଜାନ ରଫ୍ତାର ଜର୍ସି ନମ୍ବର ବାର ବାର ଭିତରେ ଲଢେଇ ଚାଲିଥିଲା କି ଡିଫେନ୍ସ ମାନଙ୍କ ପାଇଁ ପରୀକ୍ଷାର ଘଡ଼ି ବଜରଙ୍ଗୀ ଭାଇଜାନ କେମିତି ତାଙ୍କୁ ରୋକୁଛନ୍ତି ତାହା ଦେଖିବାର ବେଳ ଆସିଛି। କିକ୍ ହେବ ଜୟ ଯବାନ କ୍ଲବ ଝାରସୁଗୁଡ଼ା ପଟ। ସଠିକ କର୍ଣ୍ଣର କିକ୍ ନଥିଲା କିନ୍ତୁ ଏବେ ବିପଦାଇ ନାହିଁ, ଜବରଦସ୍ତ ସଟ୍ ଥିଲା କିନ୍ତୁ ଲକ୍ଷ୍ୟସ୍ଥଳ ବାହାରେ। ଅନ୍ୟପଟେ କର୍ଣ୍ଣର ସାମାନ୍ୟ ଜଜମେଣ୍ଟ ଭୁଲ ନିଶ୍ଚିତ ଭାବରେ ଦେଖାଯାଉ କେତେ ଲାଭ ହେଉଛି। ଅନ୍ୟପଟେ ଜବରଦସ୍ତ ବଲ୍ କିପିଙ୍ଗ ଡେଙ୍ଗା ପ୍ରତି ଆକ୍ରମଣ କରିବା ମୁଦ୍ରାରେ ରେଙ୍ଗାଲି ଦଳ ଜର୍ସି ନମ୍ବର ଦଶ ତିନି ଜଣ ଡିଫେନ୍ସ ଟକ୍କର ଚାଲିଛି, ଲଢେଇ ଚାଲିଛି, ବୋଲ୍ କରିବାର ଲଢେଇ ଟକ୍କର ଧଳା ଏବଂ ସବୁଜ ଜର୍ସି ଭିତରେ। ଏହା ଭିତରେ ପୁଣି ଥରେ ଏବେ ବି ବିପଦ ଯାଇ ନାହିଁ, ରେଙ୍ଗାଲି ଦଳ ଆକ୍ରମଣ କରିବା ମୁଦ୍ରାରେ ଛକା ଫଙ୍କା ଚାଲିଛି ଡିଫେନ୍ସ ଲାଇନକୁ ଭେଦ କରିବା ଏବଂ ଜର୍ସି ନମ୍ବର ତେର କିନ୍ତୁ ସଟ୍ରେ ଏତେ ଚାନ୍ ନଥିଲା, ଆରାମରେ କଲେକ୍ସନ କରିଛନ୍ତି ଗୋଲକିପର ଏବଂ ବଢେଇ ଦେଇଛନ୍ତି ସାଥୀ ଖେଳାଳି ରାଇଟ୍ ଆଉଟ୍ ଖେଳାଳି ଟଙ୍କ ବାବୁଙ୍କୁ ଏବଂ ଲମ୍ବା ସଟ୍ ସିଧା ବଜରଙ୍ଗୀ ଭାଇଜାନ ପାଇଁ ଏବଂ ଜବରଦସ୍ତ ସଟ୍ ଗୋଡ଼େ ଗୋଡ଼େକି ବଲ୍ ଆଣୁଛନ୍ତି, ସେଠି ବଲ୍ ଚାଲିଯାଇଛି ଗୋଲ୍ ଲାଇନ୍ ବାହାରେ। କି ଖେବ ରେଙ୍ଗାଲି ସ୍କୋରାର ଭିତରେ ଟକ୍କର ସମ୍ବଲପୁର ଝାରସୁଗୁଡ଼ା ଭିତରେ ଟକ୍କର ଖେଳ ଚାଲିଛି। ଖୁବ ସୁନ୍ଦର ପାସ୍ ମାଧ୍ୟମରେ ଉଭୟ ଦଳ ଏବେ ରେଙ୍ଗାଲି ଦଳ ଆକ୍ରମଣ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚଳେଇଛି। ଏବେ ବି ରେଙ୍ଗାଲି ଦଳ ଜର୍ସି ନମ୍ବର ତିରିଶ ବଢ଼େଇ ଦେଇଛନ୍ତି, ଜର୍ସି ନମ୍ବର ଆଠଙ୍କ ପାଇଁ ପେନାଲ୍ଟି ଏରିଆରେ ବଲ୍, ସେଠି ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟରେ ରେଙ୍ଗାଲି ରହିଛି। ଝାରସୁଗୁଡ଼ା ଦଳ ଏକଶହ ପଛୁଆ ଧଳା ଜର୍ସି, ଅନ୍ୟପଟେ ଆରାମରେ ଗୋଟିଏ ପାଦ ଆଗେଇ ଦେଇଛି ରେଙ୍ଗାଲି। ଦ୍ୱିତୀୟ ଆକ୍ରମଣର ଯୋଜନା ରେଙ୍ଗାଲି ପଟୁ ଦର୍ଶନୀୟ ଭୁଲ ଥିଲା, ଯଦିଓ ଗୋଲ୍ କିପରଙ୍କ ସାମାନ୍ୟ ଭୁଲ କିନ୍ତୁ ବଲ୍ ଖୁବ ସୁନ୍ଦର ସଟ୍ ଥିଲା। ଏହା ଭିତରେ ପୁଣି ଥରେ ଜର୍ସି ନମ୍ବର ତେର ଗୋବ ଗୋବ ଆଉ ବାକି ଏବେ ଦେଖାଯାଉ ଝାରସୁଗୁଡ଼ା ଦଳ କେଉଁ ରଣନୀତି ଆପଣାଉଛି। ଦ୍ୱିତୀୟାର୍ଦ୍ଧ ପଛୁଆ ଏବଂ ଭରପୁର ପ୍ରତିଭାବାନ ଖେଳାଳି ଟଙ୍କ ଧର୍ପା ଟକ୍କର ହେବ ନିଶ୍ଚିତ ଭାବରେ ସ୍କୋରାର ଏବଂ ଡିଫେନ୍ସ ମାନଙ୍କ ଦଳ ପାଇଁ ଯଦି ଗୋଲ୍ଟିକୁ ସୁଝିବାର ଗୋଲ୍ ଦେଇଥିବା ଖେଳାଳି ଯିଏ ଗୋଲ୍ ସ୍କୋର କରିଥିଲେ ଏହା ଭିତରେ ଆକ୍ରମଣ ଝାରସୁଗୁଡ଼ା ପଟ ଭିତରେ ସମୟ ବଢି ଚାଲିଛି। ଆଉ ଗୋଟିଏ ଆଟାକର ମୁଦ୍ରାରେ ଏଇଠି ବହୁତ ବଢିଆ ଟେକ୍ନିକ ମାଧ୍ୟମରେ ବଲ୍ଟି ପଡ଼ିଆ ବାହାରକୁ ପଡ଼ିଲେ ଜୋରଦାର ଆକ୍ରମଣ ପୁଣି ଥରେ ଏହା ଭିତରେ ପୁଣି ଥରେ ରେଙ୍ଗାଲି ଦଳ ଦ୍ୱିତୀୟ ଗୋଲ୍ର ପ୍ରୟାସ ଚେଷ୍ଟା ଚାଲିଛି ରେଙ୍ଗାଲି ପଟୁ। ଟାଇମ୍ ଅଛି।
ଛାଡ଼ି ଦେବେ ଗୋଟେ ସେକେଣ୍ଡ ଦୁଇ ସେକେଣ୍ଡ ବି ବହୁତ ଶୀଘ୍ର ଆକ୍ରମଣ କରିବା ମୁଦ୍ରାରେ ଝାରସୁଗୁଡ଼ା ନମ୍ବର ତିନି ପଡ଼ି ଦେଇଛନ୍ତି ଚାରିଶହ ନମ୍ବର ପନ୍ଦର କେତେବେଳେ ରେଙ୍ଗାଲି ତ କେତେବେଳେ ଝାରସୁଗୁଡ଼ା କିନ୍ତୁ ଆକ୍ରମଣ ହେବେ ଝାରସୁଗୁଡ଼ା କାହିଁକିନା ଦ୍ୱିତୀୟାର୍ଥ ଚାଲିଛି ଅନ୍ୟପଟେ ଆକ୍ରମଣ ହେବ ନିଶ୍ଚିତ ଭାବରେ ଯେତେ ଲମ୍ବା ଲମ୍ବା ହିଟ୍ ମାରିବ ରେଙ୍ଗାଲି ତାଙ୍କ ପାଇଁ ଫାଇଦା ଅନ୍ୟପଟେ ଶେଷ ମୁହୂର୍ତ୍ତ ପାଖାପାଖି ଶେଷ ମୁହୂର୍ତ୍ତରେ କେଉଁଭଳି ଭାବରେ ଉଭୟ ଅପେକ୍ଷାର କରୁଛନ୍ତି ଖାସ କରି ଝାରସୁଗୁଡ଼ା ଦଳ ପାଇଁ ବହୁ ମୂଲ୍ୟବାନ ସମୟ କୌଣସି ପ୍ରକାର କୋଲ୍ କରିବାକୁ ପଡ଼ିବ ଚାହି ବସିଥିଲେ ରୋମାଞ୍ଚକ ଏବେ ହିଁ ସେଇ ରୋମାଞ୍ଚକ ଆରମ୍ଭ ହେଇଛି ଉଭୟ ଦଳ ମଧ୍ୟରେ ଫାଷ୍ଟ ଟାଇମ୍ ବ୍ୟାଟେ ଚମ୍ପିଅନ୍ ହେବା ପାଇଁ ଉଭୟ ଦଳ ଆତୁର ମନରେ ହାତେଇବାର ଛକା ପଞ୍ଜା ଚାଲିଛି ଏକ ଶୂନ ଗୋଲ୍ରେ ଆଗୁଆ ରେଙ୍ଗାଲି ସମ୍ବଲପୁର ଦଳ ଗୋଟେ ଜର୍ସି ନମ୍ବର ତିରିଶ ପଢ଼େଇଥିଲେ ବଲ୍ଟିକୁ ସେଠି ଚାହୁଁଥିଲେ ସେ ରାଇଟ୍ ଆଉଟ୍ ଖେଳାଳିଙ୍କୁ ଦେବା ପାଇଁ କିନ୍ତୁ ଏବେ ଆକ୍ରମଣ ହେବ ଝାରସୁଗୁଡ଼ା ପଟୁ ସାଙ୍ଗେ ସାଙ୍ଗେ ବଲ୍ଟି ରଖିବା ପାଇଁ ଚାହୁଁଥିଲେ ଫାଷ୍ଟ ଟାଇମ୍ ସେଠି ବଡି ଟଚ୍ ହେଇଛି ଖେଳାଳି ଆଘାତ ପ୍ରାପ୍ତ ହୋଇ ଦେଖାଇ ସାରିଛି